କୁଲେଇଲୋ ଅସ୍ଥିଶଲ୍ୟ ଚିକିତ୍ସା କେନ୍ଦ୍ରରେ ବନ୍ଧୁ ମିଳନ ଉତ୍ସବ। କଟକ ଜିଲ୍ଲା ଆଠଗଡ ବ୍ଲକ ଅନ୍ତର୍ଗତ ଅସ୍ଥିଶଲ୍ୟ ଚିକିତ୍ସା କେନ୍ଦ୍ର କୁଲେଇଲୋ ଠାରେ ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି ବନ୍ଧୁ ମିଳନ ଓ ନବାନ୍ନ ଉତ୍ସବ। ଏହି ଉତ୍ସବରେ ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ନିରଞ୍ଜନ ରଥ, ବରିଷ୍ଠ ସାମ୍ବାଦିକ ଲଲାଟେନ୍ଦୁ ସେନାପତି, ଆରତୀ ଷ୍ଟିଲ୍ ଠିକାଦାର ସଂଘର ସଭାପତି ପ୍ରମୋଦ ଧଳ, କଟକ ଜିଲ୍ଲା ବିଜେପି ସମ୍ପାଦକ ରାମନାରାୟଣ ମହାନ୍ତି, ବିଧାୟକ ପ୍ରାର୍ଥୀ ବଜେନ୍ଦ୍ର ରାୟ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ କୁଲେଇଲୋ ଅସ୍ଥିଶଲ୍ୟ ଚିକିତ୍ସାଳୟର ମୁଖ୍ୟ ଶ୍ରୀ ପ୍ରତାପ ରୁଦ୍ର ବେଉରାଙ୍କ ନିଃସ୍ୱାର୍ଥପର ସେବାର ଭୂୟସୀ ପ୍ରଶଂସା କରିଥିଲେ। ସ୍ୱଳ୍ପ ମୂଲ୍ୟରେ ଯୋଗାଇ ଦେଉଥିବା ସେବା ପାଇଁ ସିଏ ସ୍ମରଣୀୟ ରହିବେ ବୋଲି ନିଜ ନିଜ ବକ୍ତବ୍ୟରେ ଅତିଥିମାନେ କହିଥିଲେ। ଚିକିତ୍ସାଳୟର ଅନ୍ତେବାସୀ ବୃନ୍ଦଙ୍କୁ ନୂଆ ଚୂଡ଼ା ସହିତ ମିଷ୍ଟାନ ବଣ୍ଟନ କରାଯାଇଥିଲା। ଦୀର୍ଘ ଚାରି ପିଢ଼ି ଧରି କରିଆସୁଥିବା ସୋ ବାସ୍ତବରେ ଓଡ଼ିଶାରେ ବିରଳ। ସମସ୍ତଙ୍କୁ ଖୁସି ବାଣ୍ଟିବା ପାଇଁ ବର୍ଷରେ ଏହିପରି ଏକ ବନ୍ଧୁ ମିଳନ ଆୟୋଜନ କରାଯାଇଥାଏ ବୋଲି ଶ୍ରୀଯୁକ୍ତ ବେଉରା ପ୍ରକାଶ କରିଥିଲେ। ଏହି ଉତ୍ସବରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।